ମାତ୍ର ଦିନ କେଇଟାରେ ବଦଳିଗଲା ଓଡ଼ିଶା ରାଜନୀତିର ଦୃଶ୍ୟପଟ। ଦହଲିଗଲା ବିଜେଡି ଆଉ ବଦଳିଗଲା ସରକାର। ଦୀର୍ଘ 24 ବର୍ଷର ସରକାର ଅନ୍ତ ଘଟିଲା ଆଉ ପୂର୍ଣ୍ଣ ବହୁମତ ପାଇଁ ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ତେବେ କେବଳ ଏତିକିରେ ସରିନି ବିଜେଡିର ଦୁଃଖ। ରବିବାର ହଠାତ୍ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ବରିଷ୍ଠ ନେତା ବିକେ ପାଣ୍ଡିଆ। ଭିଡିଓ ବାର୍ତ୍ତା ଜାରି କରି ବିଜେଡିର କାର୍ଯ୍ୟକର୍ତ୍ତାଙ୍କୁ କ୍ଷମା ମାଗିବା ସହିତ ସକ୍ରିୟ ରାଜନୀତିର ଅବସର ଘୋଷଣା କରିଛନ୍ତି ପାଣ୍ଡିଆ। ତେବେ ଭିଡିଓ ବାର୍ତ୍ତାରେ କଣ କହିଛନ୍ତି ପାଣ୍ଡିଆନ୍ ଚାଲନ୍ତୁ ଜାଣିବା। ମୁଁ ଗୋଟିଏ ଛୋଟିଆ ଗାଁ ଓ ଭଲ ପରିବାରରୁ ଆସିଛି। ପିଲାବେଳୁ ମୋର ଗୋଟିଏ ସ୍ୱପ୍ନ ଥିଲା ମୁଁ IAS ଅଫିସର ହେବି। ପ୍ରଭୁ ଜଗନ୍ନାଥ ମୋ ସ୍ୱପ୍ନକୁ ସାକାର କଲେ। ଯେହେତୁ ମୋ ପରିବାର କେନ୍ଦ୍ରାପଡ଼ାର ଥିଲେ ତେଣୁ ମୋତେ ଓଡ଼ିଶା ଆସିବାକୁ ପଡ଼ିଲା। ଓଡ଼ିଶା ମାଟିରେ ପାଦ ଦେବାର ପ୍ରଥମ ଦିନରୁ ଲୋକଙ୍କ ସ୍ନେହ ଓ ଭଲ ପାଇବା ମୋତେ ମିଳିଥିଲା। ଧର୍ମଗଡ଼ରୁ ରାଉରକେଲା, ମୟୂରଭଞ୍ଜରୁ ଗଞ୍ଜାମ ପର୍ଯ୍ୟନ୍ତ ମୁଁ ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ କଠିନ ପରିଶ୍ରମ କରିଛି। 12 ବର୍ଷ ପୂର୍ବରୁ ମୁଁ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଯୋଗ ଦେଲି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କାମ କରିବା ମୋ ପାଇଁ ଏକ ସୌଭାଗ୍ୟ ଥିଲା। ତାଙ୍କଠାରୁ ଯେଉଁ ଅନୁଭବ ଓ ଶିକ୍ଷା ମୁଁ ପାଇଲି ତାହା ଆଜୀବନ ମୋ ସହ ରହିବ। ନବୀନଙ୍କ ନେତୃତ୍ୱ ଆଦର୍ଶ ମୂଲ୍ୟବୋଧ ଏବଂ ସର୍ବୋପରି ଓଡ଼ିଶାବାସୀଙ୍କ ପ୍ରତି ତାଙ୍କ ଭଲ ପାଇବା ମୋତେ ସବୁବେଳେ ପ୍ରଭାବିତ କରିଆସିଛି। ଓଡ଼ିଶା ପାଇଁ ସେ ରଖିଥିବା ଭିଜନ କେମିତି ସଫଳତା ସହ କାର୍ଯ୍ୟକାରୀ ହେବ ତାହା ସେ ମୋ ଠାରୁ ଆଶା ରଖିଥିଲେ। ଓଡ଼ିଶାରେ ସ୍ୱାସ୍ଥ୍ୟ, ଶିକ୍ଷା, ଦାରିଦ୍ର୍ୟ ଦୂରୀକରଣ, କ୍ରୀଡ଼ା, ନିବେଶ, ମହିଳା ଶକ୍ତିକରଣ, ଭିତ୍ତିଭୂମି ଏବଂ ଧର୍ମାନୁଷ୍ଠାନ ଓ ଐତିହ୍ୟ ପ୍ରକଳ୍ପ କ୍ଷେତ୍ରରେ ସେ ମାଇଲଖୁଣ୍ଡ ସ୍ଥାପନ କରିଛନ୍ତି। ଓଡ଼ିଶାର ଯୁବପିଢ଼ି, ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ କାମ କରିବା ମୋତେ ବେଶ ଆତ୍ମସନ୍ତୋଷ ଦେଇଛି। ପିଲାବେଳୁ ସରକାରୀ ସ୍କୁଲରେ ପଢ଼ିବାର ମୋର ଅନୁଭୂତି ମୁଖ୍ୟମନ୍ତ୍ରୀଙ୍କ ଭିଜନ 5T ସ୍କୁଲ ରୂପାନ୍ତରକରଣ କାର୍ଯ୍ୟକ୍ରମକୁ ସଫଳ କରାଇବାରେ ବେଶ ସହାୟକ ହୋଇଛି। କୋଭିଡ ସମୟରେ ଆମେ ସମସ୍ତେ 30 ଜିଲ୍ଲା ବୋଲି ପରଖିଥିଲୁ ଯେ ସ୍ୱାସ୍ଥ୍ୟ ସେବା ଠିକ୍ ଭାବେ କାର୍ଯ୍ୟ କରୁଛି କି ନାହିଁ। ଆମେ 2 ମହାବାତ୍ୟା ଫନି ଓ ହାଇଲର ମୁକାବିଲା କରିଛୁ। ପ୍ରତ୍ୟେକ ମୂଲ୍ୟବାନ ଜୀବନକୁ ସୁରକ୍ଷିତ ରଖିବା ପାଇଁ ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିଛି। ମୁଁ ସ୍ୱେଚ୍ଛାକୃତ ଭାବେ IAS ଚାକିରିରୁ ଅବସର ନେଇ ମୋ ମେଣ୍ଟର ନବୀନ ପଟ୍ଟନାୟକଙ୍କୁ ସହଯୋଗ କରିବା ପାଇଁ ରାଜନୀତିରେ ଯୋଗ ଦେଇଥିଲି। ମୋର ଏକମାତ୍ର ଲକ୍ଷ୍ୟ ଥିଲା କେବଳ ନବୀନଙ୍କ ବିଜୁ ଜନତା ଦଳ ପରିବାରକୁ ସହଯୋଗ କରିବା। ଏଥିପାଇଁ କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଓ ଅଭିମୁଖ ମୋତେ ସ୍ଥିର କରିବାକୁ ପଡ଼ିଥିଲା। ବୋଧ ହୁଏ ଏତେ କମ୍ ସମୟ ଭିତରେ ନବୀନଙ୍କ ରାଜନୈତିକ ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ଠିକ୍ ସମୟରେ ପ୍ରଭାବୀ ଢଙ୍ଗରେ କାର୍ଯ୍ୟକାରୀ କରାଇବାରେ ମୁଁ ସମର୍ଥ ହୋଇପାରିଲି ନାହିଁ। ନିର୍ବାଚନ ବେଳେ ମୋ ମେଣ୍ଟରେ ନବୀନ ପଟ୍ଟନାୟକଙ୍କୁ ସହଯୋଗ କରିବାକୁ ମୁଁ ରାଜନୀତିକୁ ଆସିଥିଲି। ଏହାଛଡ଼ା ରାଜନୀତିରେ କୌଣସି ପଦବୀରେ ରହିବା କିମ୍ବା କ୍ଷମତା ଭୋଗ କରିବା ନେଇ ମୋର କୌଣସି ଅଭିସନ୍ଧି ନଥିଲା। ସେଥିପାଇଁ ମୁଁ ନିର୍ବାଚନରେ ପ୍ରାର୍ଥୀ ହୋଇ ନଥିଲି କି ବିଜୁ ଜନତା ଦଳରେ କୌଣସି ପଦବୀରେ ରହିନଥିଲି। କାରଣ ମୋର ଫୋକସ୍ ଥିଲା କେବଳ ଓଡ଼ିଶା ଓ ନବୀନ ବାବୁ ହିଁ ରହିଥିଲେ। ବିଗତ 12 ବର୍ଷ ଧରି ମୁଁ ବଡି ଭୋରରୁ ଉଠୁଥିଲି ଓ ବିଳମ୍ବିତ ରାତି ଯାଏଁ କାମ କରୁଥିଲି। କାରଣ ମୋର ଫୋକସ୍ରେ କେବଳ ଓଡ଼ିଶାର ଓ ନବୀନ ବାବୁ ହିଁ ରହିଥିଲେ। ଏପର୍ଯ୍ୟନ୍ତ ମୋର ସମ୍ପତ୍ତି କହିଲେ ଉତ୍ତରାଧିକାରୀ ସୂତ୍ରରେ ମୋ ଜେଜେବାପାଙ୍କଠାରୁ ମିଳିଥିବା ସମ୍ପତ୍ତି। ଏହାଛଡ଼ା ମୋର ଏବଂ ମୋର ପରିବାରର କୌଣସି ସ୍ଥାନରେ କୌଣସି ସମ୍ପତ୍ତି ନାହିଁ। IAS ଯୋଗ ଦେବା ଦିନ ମୁଁ ଯେଉଁ ସମ୍ପତ୍ତି ତାଲିକା ଦେଇଥିଲି 24 ବର୍ଷ ପରେ ତାହା ଏପର୍ଯ୍ୟନ୍ତ ସମାନ ରହିଛି। ସବୁଠୁ ବଡ଼ ସମ୍ପତ୍ତି ଯାହା ମୁଁ ଜୀବନରେ ଅର୍ଜନ କରିଛି ତାହା ହେଲା ମୋ ପ୍ରତି ଓଡ଼ିଶାବାସୀଙ୍କ ସ୍ନେହ ଓ ଶ୍ରଦ୍ଧା। ରାଜନୀତିରେ ଯୋଗ ଦେବା ନେଇ ମୋର ଏକମାତ୍ର ଲକ୍ଷ୍ୟ ଥିଲା କେବଳ ଓ କେବଳ ନବୀନଙ୍କୁ ସହଯୋଗ କରିବା। ଏବେ ସ୍ଥିର ଚିତ୍ତରେ ମୁଁ ନିଷ୍ପତ୍ତି ନେଇଛି ଯେ ମୁଁ ସକ୍ରିୟ ରାଜନୀତିରୁ ନିଜକୁ ଦୂରେଇ ରଖିବି। ମୋର ଏହି ଯାତ୍ରାରେ ମୁଁ ଯଦି କାହାକୁ ଆଘାତ ଦେଇଥାଏ ସେଥିପାଇଁ ମୁଁ ଦୁଃଖିତ। ବିଜେଡିର ନିର୍ବାଚନୀ ପରାଜୟ ପଛରେ ମୋର ପ୍ରଚ୍ଛନ୍ନ ଭୂମିକା ନେଇ ଯେଉଁ ସମାଲୋଚନା କରାଯାଉଛି ଯଦି ତାହା ସତ ହୋଇଥାଏ ତେବେ ମୁଁ କ୍ଷମା ପ୍ରାର୍ଥନା କରୁଛି। ହଁ ଦର୍ଶକ ବନ୍ଧୁ, ଏତିକି କହି ରାଜନୀତିରୁ ସନ୍ନ୍ୟାସ ନେଲେ ବିକେ ପାଣ୍ଡିଆନ୍।